ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଚନ୍ଦନ, ଆପଣମାନଙ୍କୁ ୱାର୍ଲଡ ନୁଡା ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମ୍ଭେମାନେ ଦେଖିବା ବେଲପତ୍ରର ଚମତ୍କାରୀ ଉପକାରିତା, ଯାହାକୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବେଲପତ୍ର ହେଉଛି ସ୍ୱୟଂ ଶିବଙ୍କର ପ୍ରିୟ। ଏହି ପତ୍ର ଶିବଙ୍କ ମସ୍ତକରେ ଲାଗିଥାଏ। ଆୟୁର୍ବେଦିକ ଶାସ୍ତ୍ରରେ ବେଲପତ୍ରର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ଏଥିରେ ଔଷଧ ଗୁଣ ଭରପୁର ହୋଇ ରହିଥିବାରୁ ଏହାକୁ ଆୟୁର୍ବେଦର ଶ୍ରେଷ୍ଠ ଗଛ ଭାବେ ଅଭିହିତ କରାଯାଇଅଛି। ବେଲପତ୍ରରେ ଭିଟାମିନ୍ ଏ, ବି, ସି ଏବଂ କାଲସିୟମ ସହିତ ଆଇରନ୍ ରହିଥାଏ। ବେଲପତ୍ର ଖାଇବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ। ନମ୍ବର 1, ସକାଳୁ 3-4ଟି ବେଲପତ୍ର ଖାଇବା ଦ୍ୱାରା ପେଟଜନିତ ରୋଗ ଯଥା ବଦହଜମି, ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଏସବୁ ହେବାର ସମ୍ଭାବନା ନଥାଏ। ଯଦି ଶରୀରରେ ଏହିସବୁ ରୋଗ ଥାଏ, ତେବେ ବେଲପତ୍ର ଖାଇବା ଦ୍ୱାରା ଏହା ନିୟନ୍ତ୍ରଣ ହୋଇଯାଇଥାଏ। ଏହା ମଧ୍ୟ ହୃଦଘାତ, ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ନମ୍ବର 2, ଯଦି ଆପଣଙ୍କ କେଶ ଝଡ଼ୁଥିବ, ତେବେ ବେଲପତ୍ର ଖାଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଯାଇଥାଏ। ନମ୍ବର 3, ସାଧାରଣତଃ ଅନେକ ଲୋକଙ୍କ ଶରୀରରୁ ଦୁର୍ଗନ୍ଧ ବାହାରିଥାଏ। ଯେତେ ପରିଷ୍କାର ହେଲେ ମଧ୍ୟ ଖରାପ ବାସ୍ନା ହୋଇଥାଏ। ତେବେ ଗାଧୋଇବା ପୂର୍ବରୁ ବେଲପତ୍ର ରସକୁ ଶରୀରରେ ମାଲିସ କରି 1 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ଏବଂ ପରେ ଗାଧୋଇବା ଦ୍ୱାରା ଶରୀରରୁ ଦୁର୍ଗନ୍ଧ ଦୂର ହୋଇଥାଏ। ନମ୍ବର 4, ଆପଣଙ୍କ ଶରୀର ଯଦି ବ୍ରଣ କିମ୍ବା ଯାଦୁକାଛ କୁଣ୍ଡିଆର ଦାଗ ରହିଯାଇଥାଏ, ତେବେ ସକାଳେ ବେଲପତ୍ର ରସ ସହିତ ଜଲଜିରା ମିଶାଇ ପିଇବା ଦ୍ୱାରା ଦାଗ ସମ୍ପୂର୍ଣ୍ଣ ଦୂର ହୋଇଥାଏ। ନମ୍ବର 5, ଯଦି ଆପଣଙ୍କ ପାଟିରେ କୌଣସି ଘା ହୋଇଥାଏ, ତେବେ ନିୟମିତ କିଛି ଦିନ ପର୍ଯ୍ୟନ୍ତ ବେଲପତ୍ର ଚୋବାଇବା ଦ୍ୱାରା ପାଟି ଘା କମ୍ ସମୟରେ ଭଲ ହୋଇଥାଏ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।